ତମର ଯୋଉ ଗର୍ଭ ଆମର ବି ମଧ୍ୟ ସେଇ ଗର୍ଭ। ଆମର ମଧ୍ୟ ସେଇ ଗର୍ବ। ଧରଣୀ ଭାଇ ଆମର କଣ ପାଇଁ ଆଜି ଗର୍ବ? ରାଜା ହେବେ ଆପଣ, ରାଜା ହେବେ। ରାଜା ହେବେ, ରାଜା ହେବେ। ଆଜି ଦୁର୍ଯ୍ୟୋଧନ ରାଜା ମରିଛନ୍ତି। ଗୁରୁକୁଳାଦି ନିପାତ ପାଣ୍ଡବ ରାଜା। ପିଲାଙ୍କ ବହି ଅଛି। ଖସି ପଡୁଛି କି ଆକାଶରୁ ଗଙ୍ଗା ଯମୁନା ଗଙ୍ଗା ଯମୁନା ଚାରି ଦିନର ହୋଇଥିଲା ତୃଣକୁ ମାରିଥିଲା, ଗୋଟିଏ ପାପ। 7 ଦିନର ହୋଇଥିଲା ସକଟସୁରକୁ ମାରିଥିଲା, 8 ଦିନ ହୋଇଥିଲା ବକାସୁରକୁ ମାରିଥିଲା। ସେଇ ଗୋଟିଏ ମଣିଷ ନାଇଁ ମାରି ତମର ଜୀବନ କେତେ ପାପ କରିଛ। ଗୋଟିଏ ପାପ, ଗୋଟିଏ ପାପ, 4-5ଟା ମାରିଲେ ସେ ଗୋଟିଏ ପାପ। ନାରାୟଣ ପଚାରିଲେ ଦେବଶ୍ରୀ ଏ ପାପର କଣ ପ୍ରସ୍ତୁତି ନାହିଁ? ଅଛି। ସେ କହିଲେ ପ୍ରାକୃତି ଅଛି। କେମିତି ଅଛି? ସତୀ ନାରୀ ପଦାଘାତ କହିଲେ ତୁମେ ସତୀ ନାରୀର ପଦାଘାତ ହୃଦୟରେ ରହିଲେ ଅନ୍ତିମ ପାପରୁ ମୁକ୍ତ ହୋଇଯିବ। ଦେବର୍ଷି ବିଚାର କଲେ କଣ ହେଲା? ଗୋଟିଏ ସତୀ ନାରୀ ତୁମ ଘରେ 8ଟା ସତୀ ଅଛନ୍ତି। ତୁମ ଘରେ 8ଟା ସତୀ ଗୋଟେ ଗୋଟେ ଦେବେ, 8ଟା ଯଦି 3ଟା ଦେବେ, ଯଦି 3-3ଟା ଦେବେ, 24 କେତେଟା ଗୋଇଠା ଖାଇକି ଆସିବି? ଗୋଟିଏ ପଇସା ତମେ ଖାଇ ଆସ। ଏଇଠି ଆଜ୍ଞା ଧୀରେ ଧୀରେ ନାରାୟଣ ତମୁ ଚାଲିଗଲେ ହୋ ତେଣୁ କାଲି ଧୀରେ ଧୀରେ ନାରାୟଣ ଚାଲିଗଲେ। ଜାଣିବାରେ ସମସ୍ତେ ଆଜି ସୁଲହାର ଧରି ସ୍ୱାମୀଙ୍କ ନିକଟକୁ ଦୌଡ଼ି ଆସିଛନ୍ତି। ଏଇଠି ମୁଁ ନିଆଁ ମାରୁଛି। ସ୍ୱାମୀ ସ୍ତ୍ରୀ ଭିତରେ ସତ୍ୟ କଣ ସତ୍ୟ? କଣ କହୁଛନ୍ତି ସତ୍ୟ କରିବା? ସ୍ୱାମୀ ପାଖରେ ପୁଣି ସ୍ତ୍ରୀରେ କାହିଁ ସତ୍ୟ? କରିଛନ୍ତି ଆଜି ଅଷ୍ଟସଖୀ ମାନେ କହିଲେ ପ୍ରଭୁ ଆମେ ତୁମ ପାଖରେ ଆଜି ସତ୍ୟ ହାତ ତ୍ରିବା ସତ୍ୟ କରୁ କିବର ମାଗୁଛନ୍ତି ଅଛି ନାରାୟଣ ପଦାଘାତ
ଦଶ ସଖିନାରେ ବୋଲେ ଗୋଟିଏ କିଏ ତୁମ ଭିତରୁ ସତ୍ୟ ଅଛି ମୋତେ ଗୋଟିଏ ଗୋଇଠା ମାର ମାରିଦିଅ ଆରେ ସତ୍ୟ ଭାବା କଲ କଣ ଦେଖୁଛୁ ଏଇଟା ପରେ କଥା ହେଇଗଲ କଲ ଆରେ ସ୍ୱାମୀ କିଏ ଗୋଇଠା ମାରେ ହେଇଯିବ କଲ ବଡ ମା ମୁଁ କେମିତି ଗୋଇଠା ମାରି ବଡ କହିବୁ ଯାହା ମୁଁ ପାରିବି ଆଜି ପଣ୍ଡିତ ଅସ୍ତ ସଖିମାନଙ୍କ ହସ୍ତରୁ ଫୁଲହାର ବିମାନ ତଳେ ପଡି ଯାଇଛି ସାରେ ରାଣୀ ମାନେ କାହିଁକି ମନା କଲେ ସ୍ୱାମୀ କି ଗୋଇଠା ମାରିବା ପାଇଁ ସ୍ୱାମୀ କିଏ କି ସ୍ୱାମୀ ଗୁରୁ ସ୍ୱାମୀ ବନ୍ଧବ ସ୍ୱାମୀ ସେବା ନାରୀ ଭାଇ ବୋହୁ ଦେଲାନି ନା ଦଉଥିଲା ଅଣ୍ଡା ମୋ ଭାଇ ବୋହୁ ହଉଛି ଯୋଉ ମାନେ ସିଏ ବହୁତ ଅଣ୍ଡା ଦଉଛି ମୋ ସ୍ତ୍ରୀ ତା ଆଗରୁ ବାହାରିକି ଆସିଲାଣି ସିଏ ମୋଟେ ଅଣ୍ଡା ଦେଲାନି ଦିନେ ନେଇକି ମୋ ସ୍ତ୍ରୀ କି ବଡ ଗୋଟେ କଣ ହଉଛି ଡିକିଛି ଥିଲା ତାକୁ ପୁରେଇଲି ପାଳ ଫାଳ ଦେଇକି ତାପରେ ବସିକି ଗୋଟେ ଘୋଡେଇ ଦେଲି ତୋ ସାନ ବୋହୁ ଦଉଛି ତୋ ସାନ ଯା ଦେଲାଣି ଅଣ୍ଡା ତୁ ଦେଇପାରୁନୁ 8 ଦିନ ଭିତରେ ଖୋଲିଲା ବେଳକୁ ଆଉ ଅଣ୍ଡା ନାହିଁ ଖାଲି ଏତିକି ଗୋବର ଥୋଇଛି ସରକାର ଦେଲେ ଅଣ୍ଡା ପିଲାମାନଙ୍କୁ ବାଣ୍ଟିବେ ନବୀନ ବାବୁ ଅଣ୍ଡା ଦଉଛି ବିଜେଡି ଅଣ୍ଡା ଦେଲାଣି ବାବୁରେ ସେଇ ନବୀନ ବାବୁ ଯୋଉ ସରକାରଙ୍କ କଥା କହୁଛ ସେ ଘଟଣା ହଉଛି କଣ ଏବେ ସଖୀ ମାନେ ଆଜି ଫୁଲହାର ପଡିଯାଇଛି ସ୍ୱାମୀ ହଉଛନ୍ତି ଇହକାଳର ପରକାଳର ଦେହ ଏଣୁ ସଖୀ ମାନେ କହିଦେଇଛନ୍ତି ନାରାୟଣ ଧୀରେ ଧୀରେ ପଳେଇ ମନ ମୁଖରେ ପହଞ୍ଚିଗଲେ ଦେବର୍ଷୀଙ୍କ ନିକଟରେ ଦେବର୍ଷୀ ଚାହିଁଦେଲେ ପଚାରିଲେ କହିଲେ ନାରାୟଣ ଗୋଇଠା ମାଳ ଖାଇଲ ମୋଟେ ଦେଲୁନି ମାଇଲେନି ମନା କରିଦେଲେ କେହି ଜଣେ ହେଲେ ମାରିଥାନ୍ତେ କେହି ମାଇଲେନି ଆପଣ ବିଚାର କରନ୍ତୁ ଆପଣଙ୍କ ଦ୍ୱାରକାନଗରରେ କେତେ ଦୂର ଶକ୍ତି ଅଛନ୍ତି ଆପଣ ବିଚାର କରିବେ ଯେତେ ବୁଝେଇଲି ତମେ ଯିଏ ଗୋଇଠା ମାରିବ ସେ ଶକ୍ତି ହବ ପଚାରିଲେ ଯଦି ବାରାବତୀ କଟକରେ ଶକ୍ତି ନାହାନ୍ତି ତାହେଲେ ଆପଣ କୁହନ୍ତୁ କେଉଁଟାରେ ଶକ୍ତି ଅଛନ୍ତି ଆପଣ କହୁଛନ୍ତି କଣ ଶକ୍ତି ଶବ୍ଦ ଉଠିବେ ଦେବଶ୍ରୀ କହିଲେ କଣ ଶୁଣ ଶକ୍ତି କେଉଁଠାରେ ଅଛନ୍ତି ଅବନ୍ତୀ ନଗର ମଧ୍ୟତାର ଘର ତାଙ୍କର ନାମ ହେଉଛି ସୁଦାମା ତାଙ୍କର ପତ୍ନୀ ନାମ ହେଉଛି ସୁମତି ତାଙ୍କର ବଡ ଭାଇ ଜ୍ୟେଷ୍ଠ ଭାଇଙ୍କ ନାମ ହେଉଛି ସୁଧର୍ମା ତାଙ୍କର ପତ୍ନୀ ନାମ ହେଉଛି ମାଳତୀ ସେ ହେଉଛନ୍ତି ଶକ୍ତି ସବିଶ୍ରେଷ୍ଠ ତିନି ଗୁଣରେ ପରିପୂର୍ଣ୍ଣତାରେ ଅବନ୍ତୀ ନଗର ଭିତରେ ଅଛି ଘଟଣା କଣ ହେଉଛି ନା ନାରାୟଣ ଚାଲିଗଲେ ଦେବର୍ଷୀ ଚାଲିଗଲେ ସେଇ ଅବନ୍ତୀ ନଗର ଘଟଣା ହେଉଛି କଣ ପହିଲା ଉଜାଣି ପବନ
ଆଜ୍ଞା ଅବନ୍ତୀ ନଗର ଭିତରେ ବାତ୍ୟା ଚାଲିଛି। ଯେଭଳି ଆମର କି ଓଡ଼ିଶାରେ 19 ମସିହାରେ ବାତ୍ୟା ଚାଲିଥିଲା। ଯାହା ଘରେ ପଣ୍ଡିତେ ଚାଉଳ କାଠ ଥିଲା ସେ ରୋଷେଇ କରି ଖାଇଲେ, ଯାହା ଘରେ ନାହିଁ ସେ ଉପବାସ ରହିଲେ। ସେଇଭଳି ଦରିଦ୍ର ନିଜବର ଯିଏ କି ବ୍ରାହ୍ମଣ ସୁଦାମା ତା ଘରେ ଆହାର ନାହିଁ, ସେ ଆଜି କାନ୍ଦୁଛନ୍ତି। ପିଲାମାନେ ତାଙ୍କ ସ୍ତ୍ରୀ ଆଜି ଗୃହରେ କାନ୍ଦୁଛନ୍ତି। ଧରଣୀ ମଧ୍ୟରେ ଲୋଟି ଯାଇଛନ୍ତି। ଆହାର ବିହୁନେ ଅଚଳେ ପଦ ସ୍ୱସ୍ତିକ ପୁତ୍ରେ ଗଣିଲେ ପ୍ରମାଦ। କି ଖାଇ ମତ ଦିଅ ବହନ ଏ ପିଣ୍ଡରୁ ଛାଡ଼ି ଯାଏ ପରାଣ। ବିଶ୍ୱ ନାୟକ ଧାର ଧାର ବୋହି ଯାଏ। ସୁଦାମା ଆଜି କାନ୍ଦୁଛନ୍ତି, ପିଲା ଦୁଇ କାନ୍ଦୁଛନ୍ତି, ମା ସୁମତି କାନ୍ଦୁଛନ୍ତି। ଏ ଘଟଣା ହଉଛି କଣ? ସୁଦାମା ଯାଇ ପୁଣି ଦିନକର ଘଟଣା ଭିତରେ ଭାଗବତ ଟୁଙ୍ଗିରେ ପହଞ୍ଚି ଗଲେ। ଭାଗବତ ପାଠ କରୁଛନ୍ତି। ଗୋବିନ୍ଦ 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 ବାବୁରେ ଭାଗବତ ପାଠ କରୁଛନ୍ତି ସୁଦାମା ଦିନ ହୀନଜନ ବ୍ରାହ୍ମଣ। ମା ସୁମତି ଯାଇ ପହଞ୍ଚି ଗଲେ। କହିଲେ ସ୍ୱାମୀ ଆପଣଙ୍କ ଭାଗବତକୁ ଠିକ ଆପଣ ଧର ଭାଗବତ ପାଠ କରୁଛନ୍ତି। ସୁମତି ଆରେ ମୁଁ ଭାଗବତ ପାଠ କରିକି ଭୁଲ ହୋଇଛି। ଭାଗବତରେ ଲେଖା ଶୁଣିବ ଦିଦିଟା ପିଲାକୁ ଏଣେ ସୁମତି କଲେ ସ୍ୱାମୀ ଦିଦିଟା ପିଲା ମୋର ଉପବାସରେ କରୁଛନ୍ତି। ଧରଣୀ ମଧ୍ୟ ଦିଦିଟା ପିଲା ମୋର ଉପାସରେ ପଡିଛନ୍ତି। ସୁଦାମା ଦିଦ ହୀନଜନ ଆଜି ପତ୍ନୀଙ୍କ କଥା ଶୁଣିଲେ। କହିଲେ ସୁମତି ଶୁଣିବ ସେ ଭାଗବତରେ ପୁରା ଲେଖା ଅଛି। ଅନ୍ନ ବିହୁନେ ହଂସ ହାନି ଯୋଗ ସାଜିବି କାହାକେ ଯୋଗ ସାଜିବି କାହାକେ যোগ সাধিবি কাহাকে যাবত নপুরে উদ্দর যাবত জ্ঞান কাহু স্বামী ଆପଣଙ୍କ ଭାଗବତ ଲେଖା ଅଛି। କଣ ଲେଖା? ଖାଇ ନ ଦେଇ ସଂସାରୀ ତାହାର ମୁଖେ ଅସି ଦେଇ ତାହାର ମୁଖେ ଅସି ଦେଇ ତାହାର ମୁଖେ ଅସି ଦେଇ। ଭାଗବତରେ ଲେଖା ଅଛି। ଆଜ୍ଞା ଲକ୍ଷ୍ୟ ଦେବେ ମୋର ପଣ୍ଡିତ ଆଜ୍ଞା ଜଣେ ଖାଉଛି ଆଣୁଛି ସଂଗ୍ରହ କରି ରଖୁଛି କିନ୍ତୁ ସେ ଖାଇପାରୁନାହିଁ। ଆଉ ଜଣେ ଆସୁଛି ତାକୁ ନଉଛି ଖାଉଛି। ଯିଏ ସିଏ ଆଜ୍ଞା ମହୁମାଛି କରିଛି କଣ? ସବୁ ପୁଷ୍ପରୁ କେଶର ମାନ ସଂଗ୍ରହ କରି ଆଣି ଆଜ୍ଞା ମହୁ ଫେଣାଟିଏ ବାନ୍ଧୁଛି। ସେ ମହୁ ଫେଣାଟି ବାନ୍ଧୁଛି ଖାଉନାହିଁ କି କାହାକୁ ଦଉନାହିଁ। ଆଜ୍ଞା ଦିନକର ସବର ଆସିଲା ଅଗ୍ନି ସଂଯୋଗ କରିଦେଲା। ସଂଯୋଗ କରିଦେଲା ମହୁ ମାନେ ଆଜି ବାଛି ମାନେ ଉଡ଼ିଗଲେ। ସେ ମହୁକୁ ଭାଙ୍ଗିଦେଲା ଏଇ ବଜାରରେ ବିକ୍ରୟ କଲା। ବିକ୍ରୟ କରି ଉଦର ପୋଷଣ କଲା। ଏଣୁ କହିଲା ଭାଗବତରେ ଏଭଳି ଲେଖା ଅଛି। ଆପଣ ଟିକେ ଭାଗବତ ପାଠ କରୁଛନ୍ତି। ପିଲା ମୋର କାନ୍ଦି କାନ୍ଦି ଧରଣୀ ମଧ୍ୟରେ ଲୋଟି ଯାଉଛନ୍ତି। ଘରେ ଖୁଦ ମଳକ ବୋଲି ପୋଷାଇ ନାହିଁ। କିଛି ନାହିଁ ତ ଆଜି ମା ବ୍ରାହ୍ମଣୀ କରିଛନ୍ତି କଣ ନା ବସ୍ତ୍ର ଯିଏ ପିନ୍ଧିଛନ୍ତି 10 ଗୋଟି ଗଣ୍ଠି ପଡିଛି। ଭାରି ବିକଳର କଥା। ମା ଆଜି କଲେ କଣ ନା କହିଲେ ସ୍ୱାମୀ ତୁମେ ସେ
ଭାଗବତ ପାଠ କରନି ଆଉ ପାଠ କରନ୍ତୁନି ସ୍ୱାମୀ। ଏଣୁ ଆଜ୍ଞା ଯିଏ ଯୋଉ ପାଠ କରୁଛି କେବେ ଛାଡ଼ିଦବ ବ୍ରାହ୍ମଣ ବ୍ରହ୍ମସ୍ୟ ତାଙ୍କ ପାଦ ତଳକୁ ଶରଣାଗତ ବାସ୍। ବ୍ରାହ୍ମଣ ଯେ ମନ୍ତ୍ର ସାଧନା କରିଛନ୍ତି ସେ ଛାଡ଼ିଦବ ଛାଡ଼ି ପାରିବନି ହେଇଛି ସ୍ୱାମୀ। କଣ ହେଇଛି ମତେ ମା ବୋଲି ଆଉ କିଏ ଡାକିବ? ମୋ ପୁଅ ମାନେ ତ ଅନାଥ ହେଇଗଲେ। ଆଚ୍ଛା ଗଣ ହରିରେ ମତେ ମା ବୋଲି କିଏ ଡାକିବ? ଗଣ ହରିରେ ମୋତେ ଯେତେବେଳେ ମା ଡାକି ଯାଇଛନ୍ତି ପିଲାଟି ଆଜି ମା ବୋଲି କହି ଯାଇଛନ୍ତି ଏକରେ ସୁଦାମା କର୍ଣ୍ଣରେ ଶୁଣିଗଲା ସୁଦାମା କହିଲେ ସୁମତି ସୁମତି ମୁଁ ତୁମ ଦୁଃଖ ସହିପାରୁନି ତମେ ଗୋଟେ ଉପାୟ କର ତୋ ଛତା ବାଡ଼ି ଖଣ୍ଡକ ନେଇ ଆସ ମୁଁ ଯିବି ଏ ନିକଟସ୍ଥ ସହରରୁ କିଛି ଭିକ୍ଷା ମାଗି ଆଣିବି ମୁଁ ଭିକ୍ଷା ମାଗି ଆଣିଲେ ମୋ ପିଲାମାନଙ୍କ ମୁହଁରେ ମୁଁ ହାର ଦେବି ହଁ ମୁସଳ ଧାରାରେ ବାରି ଗଗନ ପଡ଼ାଇ ଧାରି ବିଚାରେ ଜଳେ ନନ୍ଦା Yeah.
ସୁଦାମା ଆଜି ଦିନହୀନ ଜନ ବ୍ରାହ୍ମଣ ସପ୍ତାହ ଖଣ୍ଡିଏ ଧରି ବାଡ଼ି ଖଣ୍ଡିକ ଧରି ଭିକ୍ଷା ସେ କରୁଛନ୍ତି। ଆଚ୍ଛା ଏ ସମୟରେ ପଣ୍ଡିତ ଉପବାସ ବୋଲତେ କରନା ଉପରେ ତାଙ୍କର ଜ୍ୟେଷ୍ଠ ଭାଇ ବସିଛନ୍ତି। ଦେଖିଦେଲେ କହିଲେ ଆରେ କିଏ ଯାଉଛ? କିଏ ଯାଉଛ? ନନା ମୁଁ ଯାଉଛି। ସୁଦାମା ମୁଁ ଯାଉଛି ନିକଟସ୍ଥ ସହରକୁ କିଛି ଭିକ୍ଷା ମାଗି ଆଣିଲେ ମୋ ପିଲାମାନଙ୍କ ମୁହଁରେ ଆହାର ଦେବି। ହଁ ନନା ମୁଁ ଯାଉଛି ଭିକ୍ଷା ମାଗି। ନନା ଗୋରୁ ଚରି ଯାଉନାହାନ୍ତି, ପକ୍ଷୀ ମାନେ ମଶାରୁ ବାହାରୁନାହାନ୍ତି। ଆରେ ତୁ ଏଡେ ନିରତ ଭିକ ମାଗି